ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଆମେ କରୋନା ଠାରୁ କିପରି ସୁରକ୍ଷିତ ରହିବା ଏବଂ ସଂକ୍ରମିତ ହେବାକୁ ଦେବା ନାହିଁ। କାଶ ଏବଂ ଛିଙ୍କ ସମୟରେ ସବୁବେଳେ ନିଜର ପାଟି ଏବଂ ନାକକୁ ସଫା କପଡ଼ାରେ ଘୋଡ଼ାଇ ରଖିବା ଅଥବା ହାତକୁ ବଙ୍କା କରି କହୁଣି ଉପରେ ଛିଙ୍କିବା। ମାସ୍କ ଥିଲେ ମଧ୍ୟ ପିନ୍ଧିପାରିବା। ଟେବୁଲ କବାଟର ହ୍ୟାଣ୍ଡେଲ ପରି ଜିନିଷ ଯାହାକୁ କି ଆମେ ବାରମ୍ବାର ଛୁଅନ୍ତି ସେଗୁଡ଼ିକୁ ମଝିରେ ମଝିରେ ସାବୁନ ପାଣି, ଫିନାଇଲ କିମ୍ବା କ୍ଲୋରିନ୍ ମିଶା ପାଣିରେ ସଫା କରିବା। ଏହି ଘୋଳ ତିଆରି କରିବା ପାଇଁ 5 ଲିଟର ପାଣିରେ 2-3 ଚାମଚ ଫିନାଇଲ ବା କ୍ଲୋରିନ୍ ପାଉଡର ମିଶାଇବା। ଏହା ମଧ୍ୟ ନିଶ୍ଚିତ କରିବା କି ଯେପରି ଏ ମିଶ୍ରଣ ଅତି କମରେ 2 ମିନିଟ ସଫା ହେଉଥିବା ଜିନିଷ ଉପରେ ରହିବ। ଆମେ ଆମ ହାତକୁ ଅତି କମରେ 20 ସେକେଣ୍ଡ ପର୍ଯ୍ୟନ୍ତ ଭଲ ଭାବରେ ଘଷି ଘଷି ସାବୁନରେ ଧୋଇବା। ନିଜ ମୁହଁକୁ ବିନା କାରଣରେ ବାରମ୍ବାର ହାତ ମାରିବା ନାହିଁ କିମ୍ବା ଭଲ ଭାବରେ ହାତ ଧୋଇ ସାରିବା ପରେ ଛୁଇଁବା। ଦୟାକରି କୌଣସି ଖୋଲା ସ୍ଥାନରେ ଛେପ ଖଙ୍କାର ପକାନ୍ତୁ ନାହିଁ। ଘୋଡ଼ଣୀ ଥିବା ଅଳିଆ ଡବାରେ ହିଁ ଛେପ ଖଙ୍କାର ପକାନ୍ତୁ। ଲୋକମାନଙ୍କ ଠାରୁ ଅତି କମରେ 1 ମିଟର ଦୂରତା ରଖନ୍ତୁ ଅଥବା ଗହଳି ଜାଗାକୁ ଯାଆନ୍ତୁ ନାହିଁ। ଯଦି କୌଣସି ବ୍ୟକ୍ତିଠାରେ କରୋନା ରୋଗର ଲକ୍ଷଣ ଦେଖାଦିଏ ତେବେ ଯଥାଶୀଘ୍ର ତାଙ୍କୁ ଅନ୍ୟ ଲୋକଙ୍କ ଠାରୁ ଅଲଗା କରି ନିଅନ୍ତୁ। ତାଙ୍କୁ ଘରେ ଏକ ଅଲଗା କୋଠରୀରେ ରଖିବା। ତାଙ୍କ ପାଇଁ ଗୋଟିଏ ସ୍ୱତନ୍ତ୍ର ପାଇଖାନା ହେଲେ ଭଲ। ଯଦି ଅଲଗା କୋଠରୀ ନଥାଏ ତେବେ ତାଙ୍କଠାରୁ ଅନ୍ୟମାନେ ଅତି କମରେ 1 ମିଟର ଦୂରତାରେ ରହିବା ଦରକାର। ଯଥାଶୀଘ୍ର ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। ରାଜ୍ୟ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା 24 ଘଣ୍ଟିଆ ଖୋଲା ଥିବା କୋଭିଡ ସହାୟତା ଫୋନ ନମ୍ବର 104କୁ ଯୋଗାଯୋଗ କରନ୍ତୁ। ଆପଣଙ୍କୁ ଅନୁରୋଧ ରହିଲା କି ଆପଣ ଏହି ବାର୍ତ୍ତାକୁ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚାଇବେ। ଏହି ରୋଗରୁ ରକ୍ଷା ପାଇବା ପାଇଁ ଆମ ସମସ୍ତଙ୍କୁ ମିଳିମିଶି କାମ କରିବା ଦରକାର।